ଅନୁବନ୍ଧିତ ଅନୁକ୍ରିୟା କ'ଣ, ଏହାର ଶୈକ୍ଷିକ ତାତ୍ପର୍ଯ୍ୟ ଆଲୋଚନା କର। ରୁଷିଆର ମନୋବୈଜ୍ଞାନିକ ପାଭଲୋଭ ଅନୁବନ୍ଧିତ ଅନୁକ୍ରିୟା ତତ୍ତ୍ୱ ପ୍ରଦାନ କରିଥିଲେ। ଅନୁବନ୍ଧିତ ଅନୁକ୍ରିୟାର ଅର୍ଥ ହେଉଛି ପ୍ରକୃତ ପ୍ରତିକ୍ରିୟାର ରୂପାନ୍ତରୀକରଣ। ପ୍ରକୃତ ପ୍ରତିକ୍ରିୟାର ରୂପାନ୍ତରୀକରଣ ସାଧାରଣତଃ କୌଣସି ପ୍ରକୃତ ଉଦ୍ଦୀପକର ଉପସ୍ଥିତିରେ ପ୍ରତିପ୍ରାଣୀ ଏକ ନିର୍ଦ୍ଦିଷ୍ଟ ବା ପ୍ରାକୃତିକ ପ୍ରତିକ୍ରିୟା ଦେଖାଇଥାଏ। ସାଧାରଣତଃ କୌଣସି ପ୍ରକୃତ ଉଦ୍ଦୀପକର ଉପସ୍ଥିତିରେ ପ୍ରତିପ୍ରାଣୀ ଏକ ନିର୍ଦ୍ଦିଷ୍ଟ ବା ପ୍ରାକୃତିକ ପ୍ରତିକ୍ରିୟା ଦେଖାଇଥାଏ। ମାତ୍ର ବେଳେବେଳେ ପ୍ରକୃତ ଉଦ୍ଦୀପକ ପରିବର୍ତ୍ତେ ଏକ କୃତ୍ରିମ ଉଦ୍ଦୀପକର ଅବତାରଣ କରାଯାଇ ପ୍ରକୃତ ବା ପ୍ରାକୃତିକ ପ୍ରତିକ୍ରିୟାର ଉଦ୍ରେକ କରାଯାଇପାରେ। ଆକୁ ଭଲ ଭାବରେ ବୁଝିବା, ରୁଷିଆର ପ୍ରସିଦ୍ଧ ଶରୀର ତତ୍ତ୍ୱବିଦ୍ ତଥା ମନୋବିଜ୍ଞାନୀ ଇଭାନ୍ ପେଟ୍ରୋଭିଚ୍ ପାଭଲୋଭ ଅନୁବନ୍ଧିତ ଅନୁକ୍ରିୟା ତତ୍ତ୍ୱର ପ୍ରବର୍ତ୍ତକ। ପାଭଲୋଭଙ୍କ ମତରେ ଏକ ବିକଳ୍ପ ଉଦ୍ଦୀପକ ମାଧ୍ୟମରେ ପ୍ରାକୃତିକ ପ୍ରତିକ୍ରିୟାର ସହବନ୍ଧନ ଦ୍ୱାରା ଶିକ୍ଷଣ କାର୍ଯ୍ୟ ସମ୍ଭବ ହୁଏ। ପାଭଲୋଭଙ୍କ ମତରେ ଏକ ବିକଳ୍ପ ଉଦ୍ଦୀପକ ମାଧ୍ୟମରେ ପ୍ରାକୃତିକ ପ୍ରତିକ୍ରିୟାର ସହବନ୍ଧନ ଦ୍ୱାରା ଶିକ୍ଷଣ କାର୍ଯ୍ୟ ସମ୍ଭବ ହୁଏ। ତାଙ୍କ ମତରେ ପ୍ରତ୍ୟେକ ପ୍ରାଣୀ ପ୍ରାକୃତିକ ଉଦ୍ଦୀପକର ବଶବର୍ତ୍ତୀ ହୋଇ ପ୍ରାକୃତିକ ପ୍ରତିକ୍ରିୟା ସୃଷ୍ଟି କରିବା ଏକ ସ୍ୱାଭାବିକ ଘଟଣା। ପ୍ରାକୃତିକ ଉଦ୍ଦୀପକର ବଶବର୍ତ୍ତୀ ହୋଇ ପ୍ରାକୃତିକ ପ୍ରତିକ୍ରିୟା ସୃଷ୍ଟି କରିବା ଏକ ସ୍ୱାଭାବିକ ଘଟଣା। ମାତ୍ର ଉକ୍ତ ପ୍ରାକୃତିକ ଉଦ୍ଦୀପକର ପ୍ରତିବଦଳରେ ଏହାର ବିକଳ୍ପ ଭାବରେ ଅନ୍ୟ ଏକ କୃତ୍ରିମ ଉଦ୍ଦୀପକ ଦ୍ୱାରା ଯଦି ସେହି ପ୍ରାକୃତିକ ପ୍ରତିକ୍ରିୟା ସୃଷ୍ଟି କରାଯାଇପାରେ ତେବେ ତାହାକୁ ଅନୁବନ୍ଧିତ ଅନୁକ୍ରିୟା କୁହାଯାଏ। ପ୍ରାକୃତିକ ପ୍ରତିକ୍ରିୟା ସୃଷ୍ଟି କରାଯାଇପାରେ କୃତ୍ରିମ ଉଦ୍ଦୀପକ ଦ୍ୱାରା ଯଦି ସେହି ପ୍ରାକୃତିକ ପ୍ରତିକ୍ରିୟା ସୃଷ୍ଟି କରାଯାଇପାରେ ତେବେ ତାହାକୁ ଅନୁବନ୍ଧିତ ଅନୁକ୍ରିୟା କୁହାଯାଏ। ଏବଂ ଏହି ଅନୁବନ୍ଧିତ ଅନୁକ୍ରିୟା ମାଧ୍ୟମରେ ଶିକ୍ଷଣ କ୍ରିୟା ସମ୍ଭବ ହୋଇଥାଏ। ଯେଉଁ ପ୍ରକ୍ରିୟା ମାଧ୍ୟମରେ ଉକ୍ତ ଅପ୍ରାକୃତିକ ବା କୃତ୍ରିମ ଉଦ୍ଦୀପକର ପ୍ରାକୃତିକ ପ୍ରତିକ୍ରିୟା ସହ ସଂଯୋଗ ସୃଷ୍ଟି କରି ଅଭ୍ୟାସ ବା ପୁନରାବୃତ୍ତି ଦ୍ୱାରା ପ୍ରାକୃତିକ ଅନୁକ୍ରିୟାକୁ ଅନୁବନ୍ଧିତ ଅନୁକ୍ରିୟାରେ ରୂପାନ୍ତରିତ କରାଯାଏ, ତାକୁ ଅନୁବନ୍ଧନ କୁହାଯାଏ। ଏବଂ ଉକ୍ତ ଅନୁବନ୍ଧନ ମାଧ୍ୟମରେ ସଂଗଠିତ କୌଣସି ଶିକ୍ଷଣକୁ ଅନୁବନ୍ଧିତ ଅନୁକ୍ରିୟା ଶିକ୍ଷଣ କୁହାଯାଏ। ବର୍ତ୍ତମାନ ଆମେ ବୁଝିପାରିଲେ ଯେ ଯେଉଁ ପ୍ରକ୍ରିୟା ମାଧ୍ୟମରେ ଉକ୍ତ ପ୍ରାକୃତିକ ଉଦ୍ଦୀପକର ପ୍ରାକୃତିକ ପ୍ରତିକ୍ରିୟା ସହ ସଂଯୋଗ ସୃଷ୍ଟି କରି ଯେଉଁ ପ୍ରକ୍ରିୟା ମାଧ୍ୟମରେ ଉକ୍ତ ଅପ୍ରାକୃତିକ ଉଦ୍ଦୀପକର ପ୍ରାକୃତିକ ପ୍ରତିକ୍ରିୟା ସହ ସଂଯୋଗ ସୃଷ୍ଟି କରି ଅଭ୍ୟାସ ବା ପୁନରାବୃତ୍ତି ଦ୍ୱାରା ପ୍ରାକୃତିକ ଅନୁକ୍ରିୟାକୁ ଅନୁବନ୍ଧିତ ଅନୁକ୍ରିୟାରେ ରୂପାନ୍ତରିତ କରାଯାଏ, ତାକୁ ଅନୁବନ୍ଧନ କୁହାଯାଏ। ଏବଂ ଉକ୍ତ ଅନୁବନ୍ଧନ ମାଧ୍ୟମରେ ସଂଗଠିତ କୌଣସି ଶିକ୍ଷଣକୁ ଅନୁବନ୍ଧିତ ଅନୁକ୍ରିୟା ଶିକ୍ଷଣ କୁହାଯାଏ। ଅନୁବନ୍ଧନ ହେଉଛି ପ୍ରାକୃତିକ ପ୍ରତିକ୍ରିୟାର ରୂପାନ୍ତର। ଏକ କୃତ୍ରିମ ଉଦ୍ଦୀପକ ସହ ପ୍ରକୃତ ଉଦ୍ଦୀପକର ସହସମ୍ବନ୍ଧକୁ ଅନୁବନ୍ଧନ କୁହାଯାଏ। ଏକ କୃତ୍ରିମ ଉଦ୍ଦୀପକ ସହ ପ୍ରକୃତ ଉଦ୍ଦୀପକର ସହସମ୍ବନ୍ଧକୁ ଅନୁବନ୍ଧନ କୁହାଯାଏ। ପରବର୍ତ୍ତୀ ସମୟରେ ଜେ ବି ୱାଟସନ୍, ବି ଏଫ୍ ସ୍କିନର ଉକ୍ତ ଶିକ୍ଷଣ ତତ୍ତ୍ୱର ଦୃଢ଼ ସମର୍ଥନ କରିଥିଲେ। ଅନୁବନ୍ଧିତ ଅନୁକ୍ରିୟା ତତ୍ତ୍ୱର ଶୈକ୍ଷିକ ତାତ୍ପର୍ଯ୍ୟ। ନମ୍ବର ୱାନ୍, ପ୍ରଶଂସା ଓ ଦଣ୍ଡ। ଦଣ୍ଡ ଓ ପ୍ରଶଂସା ସହିତ ଏହି ନୀତିର ଘନିଷ୍ଠ ସମ୍ପର୍କ ରହିଛି। ଅନୁବନ୍ଧିତ ଉଦ୍ଦୀପକ ସହିତ ପ୍ରତିକ୍ରିୟାର ସମ୍ବନ୍ଧ ପ୍ରଶଂସା ଦ୍ୱାରା ଦୃଢ଼ୀଭୂତ ହୁଏ ଓ ଦଣ୍ଡ ଦ୍ୱାରା ଦୁର୍ବଳ ହୋଇଥାଏ। ଅନୁବନ୍ଧିତ ଉଦ୍ଦୀପକ ସହିତ ପ୍ରତିକ୍ରିୟାର ସମ୍ବନ୍ଧ ପ୍ରଶଂସା ଦ୍ୱାରା ଦୃଢ଼ୀଭୂତ ହୁଏ ଓ ଦଣ୍ଡ ଦ୍ୱାରା ଦୁର୍ବଳ ହୋଇଥାଏ। ତେଣୁ ଉପଯୁକ୍ତ ସମୟରେ ଶିଶୁକୁ ପ୍ରଶଂସା ବା ଦଣ୍ଡ ଦେବା ଆବଶ୍ୟକ। ଦଣ୍ଡ ପ୍ରଶଂସା ସହିତ ଏହି ନୀତିର ଘନିଷ୍ଠ ସମ୍ପର୍କ ରହିଛି। ତାହେଲେ ପ୍ରଶଂସା କଲେ ଅନୁବନ୍ଧିତ ଉଦ୍ଦୀପକ ସହିତ ପ୍ରତିକ୍ରିୟା
ଦୃଢ଼ୀଭୂତ ହୋଇଥାଏ ଆଉ ଦଣ୍ଡ ଦ୍ୱାରା ଦୁର୍ବଳ ହୋଇଥାଏ। ତେଣୁ ଉପଯୁକ୍ତ ସମୟରେ ଶିଶୁକୁ ପ୍ରଶଂସା ବା ଦଣ୍ଡ ଦେବା ଆବଶ୍ୟକ। ନମ୍ବର ଟୁ, ସ୍ନେହ ଓ ଘୃଣା। ସ୍ନେହ ଓ ଘୃଣା ମଧ୍ୟ ଦଣ୍ଡ ଓ ପ୍ରଶଂସା ପରି କାମ କରିଥାଏ। କୌଣସି କାର୍ଯ୍ୟ ପାଇଁ ପିଲାକୁ ସ୍ନେହ କଲେ ସେ ଅଧିକ କାର୍ଯ୍ୟ କରିବା ପାଇଁ ଚେଷ୍ଟା କରେ। କୌଣସି କାର୍ଯ୍ୟ ପାଇଁ ପିଲାକୁ ସ୍ନେହ କଲେ ସେ ଅଧିକ କାର୍ଯ୍ୟ କରିବା ପାଇଁ ଚେଷ୍ଟା କରେ, ଏବଂ ଅସାମାଜିକ କାର୍ଯ୍ୟ ପାଇଁ ସେ ଯଦି କୌଣସି ଅସାମାଜିକ କାର୍ଯ୍ୟ କରେ, ଅସାମାଜିକ କାର୍ଯ୍ୟ ପାଇଁ ଘୃଣା କଲେ ସେ ଖରାପ କାର୍ଯ୍ୟରୁ ନିଜକୁ ଦୂରେଇ ରଖେ। ସେ ଭାବେ ମୁଁ ଅସାମାଜିକ କାର୍ଯ୍ୟ କରୁଥିବାରୁ ସମସ୍ତେ ଘୃଣା କରୁଛନ୍ତି, ତେଣୁ ସେ ଖରାପ କାମରୁ ନିଜକୁ ଦୂରେଇ ରଖେ। ସେଥିପାଇଁ କେଉଁ କାର୍ଯ୍ୟ କଲେ ଘୃଣା ଓ କେଉଁ କାର୍ଯ୍ୟ କଲେ ପ୍ରଶଂସା କରାଯାଉଛି ତାର ମୂଲ୍ୟବୋଧ, କେଉଁ କାର୍ଯ୍ୟ ପାଇଁ ଘୃଣା କରାଯାଉଛି ଏବଂ କେଉଁ କାର୍ଯ୍ୟ ପାଇଁ ପ୍ରଶଂସା କରାଯାଉଛି ତାର ମୂଲ୍ୟବୋଧକୁ ପିଲାଙ୍କ ସାମ୍ନାରେ ଉପସ୍ଥାପନା କଲେ କାହିଁକି ପ୍ରଶଂସା ଓ ନିନ୍ଦା କରାଯାଉଛି ତାହା ସେମାନେ ବୁଝିପାରିବେ। ନମ୍ବର ଥ୍ରୀ, ଅନ୍ଧବିଶ୍ୱାସ ଦୂରୀକରଣ। ଅନ୍ଧବିଶ୍ୱାସ ଦୂରୀକରଣ, ବିଭିନ୍ନ ପରିସ୍ଥିତି ସୃଷ୍ଟି କରାଯାଇ ଏହି ପ୍ରକ୍ରିୟା ଦ୍ୱାରା ପିଲାଙ୍କ ମନରୁ ଅନ୍ଧବିଶ୍ୱାସକୁ ଦୂର କରାଯାଇଥାଏ। ବିଭିନ୍ନ ପରିସ୍ଥିତି ସୃଷ୍ଟି କରାଯାଏ, ତାହେଲେ ବିଭିନ୍ନ ପରିସ୍ଥିତି ସୃଷ୍ଟି କରାଯାଇ ଏହି ପ୍ରକ୍ରିୟା ଦ୍ୱାରା ପିଲାଙ୍କ ମନରୁ ଅନ୍ଧବିଶ୍ୱାସକୁ ଦୂର କରାଯାଇଥାଏ। କୌଣସି ପିଲା ବା ବ୍ୟକ୍ତି ଯାତ୍ରା ଆରମ୍ଭ କରିବା ବେଳେ ବିରାଡ଼ିଟିଏ ତା ଆଗ ଦେଇ ଛାଡ଼ି ଦେଇ ପୂର୍ବ ଯୋଜନା ଅନୁସାରେ ଯଦି ପିଲାକୁ ଅତ୍ୟନ୍ତ ସ୍ନେହ କରାଯାଏ ଏବଂ ଏହିପରି ଦୁଇ ଚାରି ଥର ପରିସ୍ଥିତିର ଅବତାରଣା କରାଯାଏ, ତେବେ ପିଲା ଧରିନେବ ଯେ ଏହା ଏକ ଅନ୍ଧବିଶ୍ୱାସ ଓ ଭବିଷ୍ୟତରେ ସେ ଏଗୁଡ଼ିକ ଉପରେ ଗୁରୁତ୍ୱ ଦେବ ନାହିଁ। ବଡ଼ ବଡ଼ ଲୋକମାନେ ମଧ୍ୟ ଯାତ୍ରା ଆରମ୍ଭ କଲାବେଳେ ସାମ୍ନାରେ ଯଦି ବିରାଡ଼ିଟିଏ ଚାଲିଯାଏ ତାହେଲେ ସେମାନେ ଯାତ୍ରା ବନ୍ଦ କରିଦିଅନ୍ତି। ତାହେଲେ କୌଣସି ପିଲା ବା ବ୍ୟକ୍ତି ଯାତ୍ରା ଆରମ୍ଭ କରିବା ବେଳେ ବିରାଡ଼ିଟିଏ ତା ଆଗରେ ଛାଡ଼ି ଦେଇ ପୂର୍ବ ଯୋଜନା ଅନୁସାରେ ପୂର୍ବରୁ ଯୋଜନା କରି ବିରାଡ଼ିଟି ଛାଡ଼ି ଦେବାକୁ ହେବ, ଏବଂ ତାପରେ କ'ଣ ହେଉଛି ଯଦି ପିଲାକୁ ଅତ୍ୟନ୍ତ ସ୍ନେହ କରାଯାଏ, ବିରାଡ଼ିଟିଏ ସାମ୍ନାରେ ଛାଡ଼ି ଦିଆଗଲା ଏବଂ ପିଲାକୁ ସ୍ନେହ କରାଗଲା ଏବଂ ଏହିପରି ଦୁଇ ଚାରି ଥର ପରିସ୍ଥିତିର ଅବତରଣ କରାଯାଏ, ତେ ପିଲା ଧରିନେବ ଯେ ଏହା ଏକ ଅନ୍ଧବିଶ୍ୱାସ ଓ ଭବିଷ୍ୟତରେ ସେ ଏଗୁଡ଼ିକ ଉପରେ ଗୁରୁତ୍ୱ ଦେବ ନାହିଁ। ସେ ଭାବିବ ବିରାଡ଼ିଟିଏ ଚାଲିଗଲା, କାହିଁ ମୋର ତ କିଛି ହେଲାନି, ତେଣୁ ଏହାପରେ ଆଉ ସେ ଗୁରୁତ୍ୱ ଦେବନି ଏବଂ ସେ ଏଇ ଅନ୍ଧବିଶ୍ୱାସ ଓ ଭବିଷ୍ୟତରେ ସେ ଏଗୁଡ଼ିକ ଉପରେ ଗୁରୁତ୍ୱ ଦେବନି। ନମ୍ବର ଫୋର୍, ପୁନରାବୃତ୍ତି ଓ ଅଭ୍ୟାସ ଗଠନ। ପୁନରାବୃତ୍ତି ଓ ଅଭ୍ୟାସ ଗଠନ, ପୁନରାବୃତ୍ତି ଦ୍ୱାରା ଅନୁବନ୍ଧିତ ଉଦ୍ଦୀପକ ଓ ପ୍ରତିକ୍ରିୟା ମଧ୍ୟରେ ସମ୍ପର୍କ ସ୍ଥାପନ କରାଯାଇପାରେ। ପୁନରାବୃତ୍ତି ଦ୍ୱାରା ବା ବାରମ୍ବାର ଅଭ୍ୟାସ ଦ୍ୱାରା ଅନୁବନ୍ଧିତ ଉଦ୍ଦୀପକ ଓ ପ୍ରତିକ୍ରିୟା ମାଧ୍ୟମରେ ସମ୍ପର୍କ ସ୍ଥାପନ କରାଯାଇପାରେ, ଏହାଫଳରେ ଅଭ୍ୟାସ ଗଠନର ମାର୍ଗ ସୁଗମ ହୋଇଥାଏ। ଘରକୁ କେହି ଭଦ୍ର ବ୍ୟକ୍ତି ଆସିଲେ ତାକୁ ପ୍ରଣାମ କରିବା ପାଇଁ କୁହାଯାଇଥାଏ। ଘରକୁ କେହି ଭଦ୍ର ବ୍ୟକ୍ତି ଆସିଲେ ତାଙ୍କୁ ପ୍ରଣାମ କରିବା ପାଇଁ କୁହାଯାଇଥାଏ। ଏହା ପିଲାଙ୍କୁ ଅଭ୍ୟାସ କରାଇବା ଦ୍ୱାରା ଦେଖାଯାଏ ଯେ ଘରକୁ ଯେକୌଣସି ଭଦ୍ରଲୋକ ଆସିଲେ ପିଲାମାନେ ତାଙ୍କୁ ପ୍ରଣାମ କରୁଛନ୍ତି। ଏହା ଅଭ୍ୟାସ ଦ୍ୱାରା ସମ୍ଭବ ହୋଇଥାଏ। ଘରକୁ କେହି ଭଦ୍ର ବ୍ୟକ୍ତି ଆସିଲେ ତାଙ୍କୁ ପ୍ରଣାମ କରିବା ପାଇଁ ପିଲାମାନଙ୍କୁ କୁହାଯାଇଥାଏ। ଏହା ପିଲାଙ୍କୁ ଅଭ୍ୟାସ କରାଇବା ଦ୍ୱାରା ଦେଖାଯାଏ ଯେ ଘରକୁ ଯେକୌଣସି ଭଦ୍ରଲୋକ ଆସିଲେ ପିଲାମାନେ ତାଙ୍କୁ ପ୍ରଣାମ କରୁଛନ୍ତି। ଏହା ପୁନରାବୃତ୍ତି ଦ୍ୱାରା ଅନୁବନ୍ଧିତ ଉଦ୍ଦୀପକ ଓ ପ୍ରତିକ୍ରିୟା ମାଧ୍ୟମରେ ସମ୍ପର୍କ ସ୍ଥାପନ କରାଯାଇପାରେ। ନମ୍ବର ଫାଇଭ, ମନୋବୃତ୍ତି ଗଠନ। ଅନୁବନ୍ଧନ ପ୍ରକ୍ରିୟା ମାଧ୍ୟମରେ ସାମାଜିକ ମୂଲ୍ୟବୋଧ ଦୃଷ୍ଟିରୁ ଅନୁକୂଳ ଓ ପ୍ରତିକୂଳ ମନୋଭାବ ଗଠନ କରାଯାଇପାରିବ। ଅନୁବନ୍ଧନ ପ୍ରକ୍ରିୟା ମାଧ୍ୟମରେ ସାମାଜିକ ମୂଲ୍ୟବୋଧ ଦୃଷ୍ଟିରୁ ଅନୁକୂଳ ଓ ପ୍ରତିକୂଳ ମନୋଭାବ ଗଠନ କରାଯାଇପାରିବ। ଉଦାହରଣ, କେତେକ ପିଲାଙ୍କର ଅନ୍ୟ ସମ୍ପ୍ରଦାୟର ପୂଜାସ୍ଥଳୀ ପ୍ରତି ପ୍ରତିକୂଳ ମନୋଭାବ ଥାଏ। ଅନ୍ୟ ସମ୍ପ୍ରଦାୟ, ଅନ୍ୟ ଧର୍ମର ଲୋକଙ୍କର ପୂଜାସ୍ଥଳୀ ପ୍ରତି ପ୍ରତିକୂଳ ମନୋଭାବ ଥାଏ, ମନରେ କିଛି ଗୋଟେ ଖରାପ ଧାରଣା ଥାଏ। ମାତ୍ର ସେମାନଙ୍କୁ ଥରେ ସେଠାକୁ ବୁଲାଇ ନେଇ
ପୂର୍ବ ପ୍ରସ୍ତୁତି ଅନୁସାରେ ଉତ୍ତମ ବ୍ୟବହାର ଦେଖାଇବାର ବନ୍ଦୋବସ୍ତ କଲେ ପିଲାଙ୍କ ମନବୃତ୍ତିରେ ପରିବର୍ତ୍ତନ ଘଟିଥାଏ। ଯଦି ସେହି ପିଲାଙ୍କୁ ସେଠାକୁ ବୁଲେଇ ନେବାକୁ ଯାଏ, ଯେଉଁ ପୂଜାସ୍ଥଳୀ ପ୍ରତି ତାଙ୍କ ଖରାପ ଧାରଣା ଥାଏ, ସେ ଅଞ୍ଚଳକୁ ବୁଲେଇ ନେଲା ପରେ, ସେଠାକୁ ବୁଲେଇ ନେଲା ପରେ ପୂର୍ବ ପ୍ରସ୍ତୁତି ଅନୁସାରେ ତାଙ୍କୁ ଉତ୍ତମ ବ୍ୟବହାର ଦେଖାଇବାର ବନ୍ଦୋବସ୍ତ କରାଯାଏ। ଯେ ସେମାନେ ଉତ୍ତମ ବ୍ୟବହାର ପାଇବା ପରେ ତାଙ୍କର ମନବୃତ୍ତିରେ ପରିବର୍ତ୍ତନ ଘଟିଥାଏ। ନମ୍ବର ସିକ୍ସ, ଭାଷା ଶିକ୍ଷା। ଅନୁବନ୍ଧନ ପ୍ରକ୍ରିୟା ଭାଷା ଶିକ୍ଷା ପାଇଁ ସାହାଯ୍ୟ କରିଥାଏ। ଉଦାହରଣ, ଶିକ୍ଷକ ପ୍ରଥମେ ଚିତ୍ରଟିଏ ଦେଖାଇ ସେହି ବସ୍ତୁର ନାମ ଉଚ୍ଚାରଣ କରିବା ପରେ ଶିକ୍ଷାର୍ଥୀଟି ସେହି ବସ୍ତୁର ନାମ ଉଚ୍ଚାରଣ କରିଥାଏ। ଶିକ୍ଷକ ପ୍ରଥମେ ଚିତ୍ରଟିଏ ଦେଖାଇ ସେହି ବସ୍ତୁର ନାମ ଉଚ୍ଚାରଣ କରିବା ପରେ, ଚିତ୍ରରେ ଯେଉଁ ବସ୍ତୁ ଅଛି ସେହି ବସ୍ତୁର ନାମ ଉଚ୍ଚାରଣ କରିବା ପରେ ଶିକ୍ଷାର୍ଥୀଟି ସେହି ବସ୍ତୁର ନାମ ଉଚ୍ଚାରଣ କରିଥାଏ। ମାତ୍ର କ୍ରମାଗତ ଭାବରେ କିଛି ଦିନ ଏହି ଅଭ୍ୟାସର ପୁନରାବୃତ୍ତି ହେବା ଫଳରେ ବସ୍ତୁଟିକୁ ନ ଦେଖାଇ କେବଳ ସଙ୍କେତ ପ୍ରଦାନ କଲେ ମଧ୍ୟ ଶିକ୍ଷାର୍ଥୀ ଉକ୍ତ ବସ୍ତୁର ନାମ କହିଦେଇଥାଏ। ତେଣୁ ଭାଷା ଶିକ୍ଷା କରିଥାଏ ପିଲାଟିଏ, ଅନୁବନ୍ଧନ ପ୍ରକ୍ରିୟା ମାଧ୍ୟମରେ ଭାଷା ଶିକ୍ଷା ପାଇଁ ଭାଷା ଶିକ୍ଷା କରିଥାଏ। ତେଣୁ ଏହା ଅନୁବନ୍ଧନ ପ୍ରକ୍ରିୟା ଭାଷା ଶିକ୍ଷା ପାଇଁ ସାହାଯ୍ୟ କରିଥାଏ। ନମ୍ବର ସେଭେନ, ମନସ୍ତାତ୍ତ୍ୱିକ ଚିକିତ୍ସା। ଏହି ପଦ୍ଧତିରେ ଚିକିତ୍ସା ପାଇଁ ଅନୁବନ୍ଧନର ସାହାଯ୍ୟ ନିଆଯାଇଥାଏ। କେତେକ ପିଲା ଶୋଇଥିବା ସମୟରେ ବିଛଣାରେ ପରିସ୍ରା କରିଦେଇଥାନ୍ତି, ସେଥିରୁ ସେମାନଙ୍କୁ ନିବୃତ୍ତ କରିବା ପାଇଁ ସେ ପରିସ୍ରା କରିବା ସମୟରେ ଏକ ଭୟଙ୍କର ଶବ୍ଦ ସୃଷ୍ଟି କରାଯାଇ ଏହାର ପୁନରାବୃତ୍ତି କରାଯାଇ ପାରିଲେ ପିଲାର ନିଦ ଭାଙ୍ଗିଯାଏ। ସମୟକ୍ରମେ ଶବ୍ଦ ନ କରାଗଲେ ମଧ୍ୟ ପିଲାକୁ ପରିସ୍ରା ଲାଗିବା ବେଳେ ସେ ଆପେ ଆପେ ଉଠିପଡ଼େ ଓ ବିଛଣାରେ ପରିସ୍ରା କରେ ନାହିଁ। ତାହେଲେ ଏହି ପଦ୍ଧତିରେ ଚିକିତ୍ସା ପାଇଁ ଅନୁବନ୍ଧନର ସାହାଯ୍ୟ ନିଆଯାଇଥାଏ। କେତେକ ପିଲା ଶୋଇଥିବା ବେଳେ ବିଛଣାରେ ପରିସ୍ରା କରିଥାନ୍ତି, ତେଣୁ ତାଙ୍କୁ ସେଥିରୁ ନିବୃତ୍ତ କରିବା ପାଇଁ ପରିସ୍ରା କରିବା ସମୟରେ ଏକ ଭୟଙ୍କର ଶବ୍ଦ ସୃଷ୍ଟି କରାଯାଏ, ଯାହାକି ପିଲା ଡରିକି ଉଠିପଡ଼େ, ଏବଂ ଏହି ପରି ବାରମ୍ବାର କରାଯାଏ ବା ଏହାର ପୁନରାବୃତ୍ତି କରାଯାଇ ପାରିଲେ ପିଲାର ନିଦ ଭାଙ୍ଗିଯାଏ। ସମୟକ୍ରମେ ଶବ୍ଦ କରାନଗଲେ ମଧ୍ୟ ପିଲାକୁ ପରିସ୍ରା ଲାଗିବା ମାନେ ଲାଗିବା ବେଳେ ସେ ଆପେ ଆପେ ଉଠିପଡ଼େ, ଶବ୍ଦ ନ କଲେ ବି ସେ ନିଜେ ନିଜେ ଉଠିପଡ଼େ ଓ ବିଛଣାରେ ପରିସ୍ରା କରେ ନାହିଁ। ନମ୍ବର ଏଇଟ୍, ସମ୍ମେଳନ ଗଠନ। ଦୁଇଟି ବସ୍ତୁ ମଧ୍ୟରେ ସମ୍ମେଳନ ସୃଷ୍ଟି କରିବା ଏହି ପ୍ରକ୍ରିୟା ଉପରେ ନିର୍ଭର କରିଥାଏ। ଦୁଇଟି ବସ୍ତୁ ମଧ୍ୟରେ ସମ୍ମେଳନ ସୃଷ୍ଟି କରିବା ଏହି ପ୍ରକ୍ରିୟା ଉପରେ ନିର୍ଭର କରିଥାଏ। ପରସ୍ପର ବିପରୀତ ଧର୍ମୀ ପ୍ରତ୍ୟୟ ସହିତ ଜଣେ ଏପରି ଭାବରେ ପରିଚିତ ଯେ ଗୋଟିଏ ବିଷୟରେ କଥା ପଡ଼ିଲେ ଅନ୍ୟଟି ଆସିଯାଇଥାଏ। ପରସ୍ପର ବିପରୀତ ଧର୍ମୀ, ପରସ୍ପର ଦୁଇଟି ବିପରୀତ, ଯେମିତି ଦିନ କଥା ମନେ ପଡ଼ିଲେ ରାତି କଥା ମନେ ପଡ଼େ, ଏଇ ଟାଇପ୍ର ଏହାକୁ କୁହାଯାଏ ପରସ୍ପର ବିପରୀତ ଧର୍ମୀ ପ୍ରତ୍ୟୟ। ପରସ୍ପର ବିପରୀତ ଧର୍ମୀ ପ୍ରତ୍ୟୟ ସହିତ ଜଣେ ଏପରି ଭାବରେ ପରିଚିତ ଯେ ଗୋଟିଏ ବିଷୟରେ କଥା ପଡ଼ିଲେ ଅନ୍ୟଟି ଆସିଯାଇଥାଏ। ଦୁଇଟି ଜାଆଁଳା ଭଉଣୀ ମଧ୍ୟରୁ ଜଣକୁ ଦେଖିଲେ ଅନ୍ୟଟିର କଥା ସଙ୍ଗେ ସଙ୍ଗେ ମନକୁ ଆସିଥାଏ। ଦୁଇଟି ଜାଆଁଳା ଭଉଣୀ ମଧ୍ୟରୁ ଜଣକୁ ଦେଖିଲେ ଅନ୍ୟଟିର କଥା ସଙ୍ଗେ ସଙ୍ଗେ ମନକୁ ଆସିଯାଏ। ତେଣୁ ଏହାକୁ ସମ୍ମେଳନ ଗଠନ କୁହାଯାଏ। ଦୁଇଟି ବସ୍ତୁ ମଧ୍ୟରେ ସମ୍ମେଳନ ସୃଷ୍ଟି କରିବା ଏହି ପ୍ରକ୍ରିୟା ଉପରେ ନିର୍ଭର କରିଥାଏ। ଥ୍ୟାଙ୍କ୍ସ ଫର୍ ୱାଚିଙ୍ଗ।